ଆପଣମାନେ ଦେଖିପାରୁଥିବେ, ଆମ ଗାଁ ଦେଇ ଆଜି ଗୋଟେ ଓଟ ଯାଉଛି। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଆଉ ଏକ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ସକାଳ 9ଟା ହେଇଗଲାଣି। ଆଉ ଆଜି ଟିକେ ମୋର ଉଠିବା ଡେରି ହେଇଯାଇଛି, କାରଣ କାଲି ରାତିରେ ମୁଁ ଟିକେ ବହୁତ ଡେରି ଯାଏଁ ଚାହିଁ ରହିଥିଲି। ସେଥିପାଇଁ ଆଜି ଉଠିବା ଟିକେ ମୋର ଡେରି ହେଇଯାଇଛି। ସେଥିପାଇଁ ଏବେ ସମୟ ସକାଳ 9ଟା ହେଲାଣି। ଆଉ ଏବେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହୋଇଗଲେଣି। ଆଉ ଏବେ ଯାଉଛି ଟିକେ ଦୋକାନକୁ କିଛି ସଉଦା ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ ଦୋକାନ। ମାନେ ଦେଖିପାରୁଥିବେ, ମୁଁ ଏବେ ବାହାରି ଆସିଲି ଯିବା ପାଇଁ ଦୋକାନକୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ମୋ ଭଙ୍ଗା ଗାଡ଼ି, ଯାହାକି ଏଠି ଅଛି। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଆଉ ଯୁଆଡ଼େ ଯାଆନ୍ତୁ ଆଗ ହେଲମେଟଟା ଲଗାନ୍ତୁ, ତାପରେ ଯିବେ ଯୁଆଡ଼େ ଯିବା କଥା। ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ବାଟରେ ଦୋକାନ। ମାନେ ମନେ ରଖିଥିବେ, ଯେତେବେଳେ ଗାଡ଼ି ଚଲାଉଛନ୍ତି ସଦାବେଳ ପାଇଁ ମୁଣ୍ଡରେ ହେଲମେଟଟା ପିନ୍ଧି ଗାଡ଼ି ଚଲାଇବେ, କାରଣ ହେଲମେଟଟା ଆମ ମୁଣ୍ଡକୁ ସେଫ୍ଟି ପ୍ରଦାନ କରିଥାଏ। ଆଉ ଆପଣ ଯଦି ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କର ଯଦି କିଛି ଛୋଟ ମୋଟ ଆକ୍ସିଡେଣ୍ଟ ହେଉଛି, ତେବେ ଆପଣଙ୍କର କିଛି କ୍ଷତି ହେବ ନାହିଁ। ଯଦି ଆପଣ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି, ତେବେ ଯାହା କିଛି ଛୋଟ ମୋଟ ଆକ୍ସିଡେଣ୍ଟ ହେଲେ ମଧ୍ୟ ଆପଣଙ୍କ ମୁଣ୍ଡ ଯଦି ମାଡ଼ ହେଉଛି, ତାହେଲେ ଆପଣଙ୍କର ବଞ୍ଚିବାର ସମ୍ଭାବନା ବହୁତ କମ୍। ସେଥିପାଇଁ ଆପଣ ସଦାବେଳେ ହେଲମେଟ୍ ପିନ୍ଧି ଗାଡ଼ିଟିକୁ ଚଲେଇବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ଦୋକାନରେ ପହଞ୍ଚି ଗଲିଣି। ଆଉ ଯିବା ଏବେ ଦୋକାନରେ ସଉଦା କରି। ଯାହାକି ଆପଣମାନେ ଦେଖିପାରୁଥିବେ, ଦୋକାନଟି ଆକାରରେ ଛୋଟ, କିନ୍ତୁ ଆପଣ ଯାହା ଜିନିଷ ଖୋଜିବେ, ଆପଣମାନେ ଏଇ ଦୋକାନରେ ପାଇପାରିବେ। ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ ଆମ ଗାଁରେ ଚାଲୁଥିବା ଏକ ବାଇକ୍ ମଟର ଫିଟିଂ ଟଲି, ଯାହାକି ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ମୋର ଏବେ ସଉଦା କମ୍ପ୍ଲିଟ୍। ଆପଣମାନେ ଦେଖିପାରୁଥିବେ, ବ୍ୟାଗ୍ ଥୁଆ ହେଇଛି ଆଗରେ। ଆଉ ସଉଦା ଏବେ ମୋର କମ୍ପ୍ଲିଟ୍। ଚାଲିଲି ମୁଁ ଘରକୁ। ଆଉ ଗାଡ଼ି କଣ୍ଟା ଦେଖନ୍ତୁ, ମୋର ପୁରା 40 ପାଖାପାଖି ରହିଛି। ଆଉ ଏବେ ମୁଁ ଯାଉଛି ଘରକୁ। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଘରକୁ ଗଲା ପରେ ପୁଣି ଦେଖିବା କ'ଣ ସବୁ ଘରେ ଚାଲିଛି। ଆଉ ମୁଁ ଏବେ ଯାଇ ଆମ ଘରେ ପହଞ୍ଚିଲା ବେଳକୁ ମୋତେ ସାଙ୍ଗେ ସାଙ୍ଗେ ପଠେଇଦେଲେ, ଯା ଟିକେ ଘୋଡ଼ିଆ ଆଣିକି ଆସିବୁ, ଯେହେତୁ ଆମ ଘର କାମ ଏବେ ଚାଲିଛି। ଏବେ ମୁଁ ଟିକେ ଆମ ଛକକୁ ପୁଣି ଥରେ ଆସିଛି ଘୋଡ଼ିଆ ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ସାଇକେଲରେ ଘୋଡ଼ିଆ ଆସିପାରୁଛି କି ନାହିଁ। ଗାଡ଼ି ଆଣିଲେ ନାହିଁ, କାରଣ ଗାଡ଼ି ବି ସ୍କ୍ରାଚ୍ ହେଇଯିବ। ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା ସାଇକେଲରେ ଆସୁଛି କି ନାହିଁ ଘୋଡ଼ିଆ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଘୋଡ଼ିଆ ପାଇଁ ଆସିକି ଆମ ଛକରେ ପହଞ୍ଚି ଯାଇଛି। କିନ୍ତୁ ଦେଖିପାରୁଥିବେ, ଏ ଯେଉଁ ଘୋଡ଼ିଆ, ୟାକୁ ସାଇକେଲରେ ନେଇ ଯାଇ ହେବନି। ଆଉ ଦେଖିବା, ଏବେ ଟଲି ବାଲାଙ୍କୁ ଫୋନ୍ କରିବା, ଦେଖିବା ଆସିବ ଯଦି ନେଇଯିବ ଘୋଡ଼ିଆଟା। ଆଉ ଏବେ 4ଟା ବେଳ ସମୟ ହେଇଗଲାଣି। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଗାଁରେ ଥିବା ଏକ ହାଟରେ। ଆଉ ଚାଲନ୍ତୁ ଯିବା, ଦେଖିବା ହାଟ ଭିତରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ଆମ ଗାଁ ହାଟରେ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ହାଟର କୋଳାହଳ ଆଉ ଲୋକ ଭିଡ଼ କେତେ, ଯାହାକି ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ବେପାରୀ ଆଉ କେତେ ଭିଡ଼ ଏଠାରେ। ଆପଣମାନେ ଦେଖିପାରୁଥିବେ ଆଉ କେତେ କୋଳାହଳ ଆଉ ଏଠାରେ କେତେ ଲୋକ, ଯାହାକି ଦେଖିପାରୁଥିବେ କଖାରୁ, ପୋଟଳ, ଭେଣ୍ଡି, ଆଳୁ ସବୁକିଛି ଏ ହାଟରେ ମିଳେ। ଯାହାକି ଇଏ ହେଉଛି ଆମ ଗାଁର ହାଟ। ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ହାଟରେ ଥିବା ଏକ ସପୁରୀ, ଯାହାକି ସପୁରୀ। ଇଏ ହେଉଛି ଆମ ଗାଁର ଆମ୍ବ। ଆଉ ଦେଖୁଥିବେ, ମଉସା ଏଠି ବସିକି ବିଡ଼ା କରୁଛନ୍ତି ସଜନା ଛୁଇଁ। ଆଉ ଇଏ ହେଉଛି ସଜନା ଛୁଇଁ, ପୋଟଳ, କଲରା, ଭେଣ୍ଡି, କ୍ୟାପ୍ସିକମ୍, ଯାହାକି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମ ଗାଁର ହାଟର ପରିବେଶ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଛଚିଣ୍ଡା, ଭେଣ୍ଡି, ଆଉ ଇଏ ହେଉଛି ଲଙ୍କା, ଆଉ ଇଏ ହେଉଛି ବାଇଗଣ। ଆଉ ଆମର ଆଡ଼େ ବାଇଗଣ କିଲୋ ହେଉଛି 60 ଟଙ୍କା। ଆଉ ମଉସା ଦେଖାଉଛନ୍ତି ବାଇଗଣ। ଆପଣମାନେ ଦେଖିପାରୁଥିବେ କେମିତିଆ କ'ଣ ବାଇଗଣ। ଆଉ ଏବେ ବାଇଗଣ ଗଛ ଚାଲିଛି। ଆଉ ସାଉଣ୍ଡ ତ ଜାଣିଥିବେ ହାଟରେ କୋଉ ଗଳି। ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହାଟର ଆଉ ଏକ ବେପାରୀ, ଯାହାକି ୟାଙ୍କ ପାଖରେ ସବୁଯାକ ପରିବା ଫ୍ରେଶ ପରିବା। 3ଟା 20 ସେ ଇଏ 5 ଟଙ୍କା ଲେଖା ତ। ଇଏ 15। ଇଏ 3 ଟଙ୍କା ନା। ତାକୁ ପାଚଲା ଖାଇବା, ଆକୁ କଞ୍ଚା ଖାଇବା। ଇଏ ପାଚଲା ନା। ଆପଣମାନେ ଦେଖିପାରୁଥିବେ, ଆମ ଗାଁ ଦେଇ ଆଜି ଗୋଟେ ଓଟ ଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ ବର୍ଷା ମେଘ ଜୋରେ ଆଇଲାଣି। ଆଉ ଗୋଟିଏ ନୁହଁ, ଦୁଇଟା ଓଟ ଯାଉଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ ଦୁଇଟା ଯାକ ଓଟଙ୍କୁ। ଦେଖନ୍ତୁ କେତେ ଜୋରେ ପବନ ହେଉଛି, ଯାହାକି ଗଛ ପତ୍ର ମାନ ସବୁ ଉଡ଼େଇ ନେଉଛି। ସେଇଥିରେ ଓଟ ଦୁଇଟା ଯାଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ଜୋରେ ମେଘ ଆଜି ଆସିଛି। ଆଉ ଆମେ ହାଟକୁ ଆଇଥିଲୁ, ଆଉ ଜବର ଜୋରେ ମେଘ ବିଜୁଳି ହେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ହାଟକୁ ଆସିଥିଲି। ଆଉ ଏତେ ଜୋରେ ମେଘ ଯେ ନ କହିବା ଭଲ, ଆଉ ପବନ ବି ଜୋରେ ଦେଉଛି। ଆଉ ଚାଲନ୍ତୁ ଯିବା ଏବେ ଘର।